ଏବେ ଆସନ୍ତୁ ଦେଖିବା ବାଙ୍ଗିରିପୋଷିରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଓ ମତ। ନା ଏଇ ଯେଉଁ ପୋକ ମୋକ ଖାଇଦେଉଛନ୍ ଜାଣିଲେ, ଯେଉଁ ପରିଶ୍ରମ ସରକାର ଯଦି ସବୁ ଧାନଟା କିଣନ୍ତି ହେଲେ ଭଲ ହେଇଥାନ୍ତା। ହଁ, 600 ଟଙ୍କା ଡିଫରେନ୍ସ ହେଇଯାଉଛି, ସେଇପାଇଁ ଲୋକ ଆଉ ରହିଯାଉଛି ଧାନ। ଆମର ବହୁତ ହଇରାଣ, ବହୁତ କଷ୍ଟ। ଚାଷୀମାନେ ସରକାର ସବୁ ଧାନ କିଣିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା, ବହୁତ ଧାନ ରହିଯାଉଛି। ମାନେ ଟୋଟାଲି ଅବହେଳା, ଯେହେତୁ ଏଠି ଆମର ମାନେ ସ୍ଥାନୀୟ ନେତା ଠିକ୍ ନୁହନ୍ତି, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରୁନାହାନ୍ତି। ଲୋକ ତ ଛାଡ଼ନ୍ତୁ, ଆଦିବାସୀ ଅଞ୍ଚଳ ଭଳି ଗଭର୍ଣ୍ଣମେଣ୍ଟ ଏହାକୁ ଇଏ କରିଦେଇଛି, ତେଣୁ ଯାହା ଥିଲା 15 ବର୍ଷ ତଳେ 20 ବର୍ଷ ତଳେ ତାହା ହିଁ ରହିଛି। କିଛି କମର୍ସିଆଲ ତାଙ୍କର ପ୍ରଫିଟ୍ ପାଇଁ ସେମାନେ କନେଇଛନ୍ତି ହୋଟେଲ। ହବ ସେ ଆବଶ୍ୟକ ଡେଭଲପ୍ ହେବା ଦରକାର, ରାସ୍ତାଘାଟ ହେଲା, ଏହାର ଏଇ ଝରଣାର ଟିକେ ମାନେ ପରିବର୍ଦ୍ଧନ ରହିବା ପାଇଁ, ପ୍ଲସ୍ ହଁ ଟିକେ ଦୋକାନ ବଜାର ପାଣି ଛକ ରହିବା ଦରକାର। ସରକାରକୁ କ'ଣ କରୁଛନ୍ତି, ସେ ଯଦି ତାହା ଦେବେ ଆମର ମଜୁରୀ ଟିକେ ବଢ଼େଇବା କିମ୍ବା ଜିନିଷପତ୍ର ସହଯୋଗ ସେମିତି କରିଦେଲେ ଆମର ଟିକେ ସୁବିଧା ହେଇଥାନ୍ତା। ଆଉ ମଜୁରୀ ଖାଲି ପେଟ ପୋଷିବା ଛାଡ଼ିଲା କିଛି ନାହିଁ, ପେଟ ପୋଷେଇବା କିଛି ଗୋଟେ କିଛି ଅସୁବିଧା ସୁବିଧା ହେଲା କିନ୍ତୁ ହେଇପାରିବନି କୌଣସି କାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।